କହିଲେ, ପପୁ, ତମେ ଜାଣିନ, ଏଇ ମାଣବସା ଗୋଟେ ବଡ଼ ଧନ୍ଦା। ମୁଁ କହିଲି, କ'ଣ ଧନ୍ଦା? ନା, ରାତିରୁ ଉଠୁ, ଚାଉଳ ଆଣିକି ତାକୁ ବତୁରା, ତାକୁ ବାଟେ, ତାପରେ ଝୋଟି ପକା, ଯେମିତି ହେଲିକପ୍ଟର ତିଆରି କରୁଛନ୍ତି। ମତେ ସେମିତି କହିଲେ। ତା ବାଦେ ମୁଁ ଯୋଉ ଝୋଟି ପକେଇ ମୋ ହାତରେ ଚିତ୍ର ହୁଏ ନାହିଁ। ମୁଁ ସେ ଲକ୍ଷ୍ମୀ ପାଦ କଲେ ସେ ଭାଲୁ ପାଦ ଭଳିଆ ଦେଖାଯିବ। ମୁଁ କହିଲି, ତା ମାନେ କ'ଣ ତମେ ଲକ୍ଷ୍ମୀ ପାଦ କରୁନ ଘରେ? ନା, ଆଉ କରିବା ଦରକାର ପଡୁନି। 10 ଟଙ୍କା 15 ଟଙ୍କା ଲେଖା ଷ୍ଟିକର ମିଳୁଛି। ଡାଇରେକ୍ଟ ମାରି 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 ମୁଁ ଲକ୍ଷ୍ମୀକି ଦେଖେଇ ଦଉଛି। ଡାଇରେକ୍ଟ ଏଇପଟେ ଏଣ୍ଟ୍ରି କରିବ, ଏଇଠି ଲେଫ୍ଟ ଇଣ୍ଡିକେଟର, ଏଇଠି ଯାଇକି ଏଇଠି ଆମ ଗଡରେଜ, ଏଇପଟେ ଡାଇରେକ୍ଟ ତମେ ପଶିଯାଅ। ସାର୍ ମୋର ଚାକିରି କରିଛନ୍ତି, ତାଙ୍କ ନାଗି ଟିଫିନ କରିବି, ଝିଅ ସ୍କୁଲ ଯିବ, ମୁଁ ଏଇ କାମ କରିବି ନା ଏଇଠି ବସିକି ଲକ୍ଷ୍ମୀ ମାନେ ମାଣବସା ବ୍ରତ କରିବି? ମୁଁ କହିବି, ଆଉ ସେଇ ଲକ୍ଷ୍ମୀ ପୂଜା ବହି? ନା, ସେଥିପାଇଁ ତ ନମିତା ଅଗ୍ରୱାଲ, ଦୀପ୍ତିରେଖା, ଅସୀମା ପଣ୍ଡା ଅଛନ୍ତି। ସେମାନେ ଆସିକି ମୁଁ ମୋର ବଜେଇ ଦେଲାକୁ ଦିନ ଯାକ ଗାଉଛନ୍ତି ବିନା ପଇସାରେ। ତେଣୁ ସିଏ ବି ଆଉ ଗାଉନାହାନ୍ତି। ତ ଏଇଥିରେ ଆମେ ଯଦି ଭାବିବା ଯେ ଆମ ପରମ୍ପରା ବୁଡ଼ି ଯାଉଛି, ଏଇଟା ଭୁଲ। କ୍ୟାମେରା ବଢିଆ ଆସୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ମତେ ଦବ। ମତେ ଜଣେ କହିଲେ ଯେ ହିମାଳୟର ବରଫ ଭିତରେ କିଛି ସାଧୁ ଅଛନ୍ତି, ଯେଉଁମାନେ ଦିନ ରାତି କେବଳ ଏଇଆ ହିଁ କହୁଛନ୍ତି ଯେ ଜଗତର କଲ୍ୟାଣ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସେଇ 10-25 ଜଣ ଲୋକଙ୍କ ପାଇଁ ବୋଧେ ଆମେ ଆଜି ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଏତେ ଶୋଷଣ, ଟାଉଟରି ଭିତରେ ବି ଆମେ ଭଲରେ ବଞ୍ଚିଛୁ। କିଏ ଜଣେ ତ ଡାକୁଛନ୍ତି ଆମ ପାଇଁ। ତ ସେମିତି ଏଇଭଳିଆ ଦେବଦାସୀ ସଂଗଠନ ଭଳିଆ କିଛି ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଏଇ କଥାକୁ ଫେରେଇ ଆଣିବା ପାଇଁ, ଯେ କୋଉ ବାଟରେ ହଉ ପଛେ ଏ କଥାଟି ବଞ୍ଚିକି ରହିଛି। ଦାସକାଠିଆ ପାଲା, ଘୋଡ଼ା ନାଚ ହଉ, ସେ ଧୁଡୁକି ଗୀତ ହଉ କିମ୍ବା ଆମର ଝୁମର ହଉ, ସମ୍ବଲପୁରୀ ଗୀତ ହଉ। ମୋତେ କହନ୍ତି, ଜଣେ କହିଲେ, ଏବେ ମୋତେ ଏଇଠି ପଚାରୁଥିଲେ, କହିଲେ, ଆମର ଏଇଠି ବୁଡ଼ି ଗଲାଣି। ମୁଁ କହିଲି, ତମେ ଏଇଠି ପାଉନ, ଏଇ ଝୁମରର ଗାଉଥିବା ଲୋକମାନଙ୍କୁ ଥରେ ପଚାରନ୍ତୁ, ସମ୍ବଲପୁରୀ ନାଚୁଥିବା କଳାକାରମାନଙ୍କୁ ପଚାରନ୍ତୁ। ସେମାନେ ଆମେରିକା, ଲଣ୍ଡନରେ ଯାଇକି ବଜାଉଛନ୍ତି ଏବଂ ଅଧିକାଂଶ ସମୟରେ ବିଦେଶରେ ରହୁଛନ୍ତି। ଓଡ଼ିଶୀ ନାଚ, ଓଡ଼ିଶୀ ଗୀତ ଗାଉଥିବା ଲୋକଙ୍କୁ ଏ ମଞ୍ଚରେ ଆପଣ ଭଲ ପାଆନ୍ତୁ ନ ପାଆନ୍ତୁ ଦରକାର ନାହିଁ, କିନ୍ତୁ ସାରା ପୃଥିବୀର ସବୁଠାରୁ ବଡ଼ ବଡ଼ ମଞ୍ଚକୁ ସେମାନେ ଯାଉଛନ୍ତି। ତେଣୁ ଆମ ଲୋକକଳା ଥିଲା, ଅଛି ଏବଂ ରହିବ।